ହ୍ୟାଲୋ, ନମସ୍କାର। Welcome to my channel Food Lover Lucky। ମୁଁ ଆଜି ଆପଣମାନଙ୍କୁ ମାଛର ଗୋଟେ ନ୍ୟୁ ରେସିପି କରି ଦେଖାଇବି, ଯାହାର ନାମ ହେଉଛି ମାଛ ପତୁଆ। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ମାଛ ପତୁଆ। ମାଛ ପତୁଆ କରିବା ପାଇଁ ମୁଁ ଏଠି ଦେଖନ୍ତୁ ମାଛକୁ ଅଳ୍ପ ଫ୍ରାଏ କରି ନେଇଛି। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ମ୍ୟାରିନେଟ୍ କରିଦେବା। ପ୍ରଥମେ ମୁଁ ଏଠି କିଛି କଟା ଟମାଟୋ ପକାଇଦେଲି, କିଛି କଟା ପିଆଜ ପକାଇଦେଲି, ଆଉ ଦୁଇଟି ତେଜପତ୍ର ପକାଇଦେଲି, ଆଉ କଞ୍ଚା କିଛି ରସୁଣକୁ କାଟିକି ଏଠି ମୁଁ ପକାଇ ଦେଇଛି, ଆଉ କିଛି ଧନିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଅଳ୍ପ କିଛି ସୋରିଷ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ ଏଥିରେ ପକାଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଠି ମାଛ ପତୁଆ ପାଇଁ ମାଛକୁ ଭଲ ଭାବରେ ଆମେ ଏଠି ମ୍ୟାରିନେଟ୍ କରିଦେଇଛନ୍ତି। ଆମର ମାଛ ପତୁଆ ତିଆରି କରିବା ପାଇଁ ମୁଁ କଡ଼େଇରେ ଅଳ୍ପ କିଛି ତେଲ ପକାଇଦେବି। ଆମେ ଏଠି ଏବେ ଅଳ୍ପ କିଛି ଗୋଟା ଜିରା ପକାଇଦେବା। ଏବେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ପକାଇଦେବା। ଏବେ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ କଷିବା। ପିଆଜ ଏବଂ ଟମାଟୋ ସିଝିବା ପାଇଁ ଆମେ ଆକୁ ଅଳ୍ପ ସମୟ ଘୋଡ଼େଇ ଦେବା। ଆମର ଏବେ ଭଲ ଭାବରେ ହେଇଯାଇଛି। ଆମେ ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଆମେ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମର ଏବେ ମାଛ ପତୁଆ ପୁରାପୁରି ହୋଇଗଲାଣି। ଆମେ ଏବେ ଏଥିରେ ଗରମ ମସଲା ପକାଇଦେବା। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମାଛ ପତୁଆ ଏବେ ଆମେ ପ୍ଲେଟ୍କୁ କାଢ଼ି ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି! ଏଇଟା ବାରିପଦାର ବହୁତ ହି ଫେମସ୍ ରେସିପି। ଆପଣ ମଧ୍ୟ ଏହାକୁ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।